ଆମ ଗାଁରେ ସୁନାକର ବେହେରା ପୁଅ ଚନ୍ଦ୍ରକାନ୍ତ ବେହେରା, ସେ ମୋତେ ଭଲ ପାଏ, ସବୁଦିନ ରାତିରେ ଦେଖା କରେ। ତାପରେ ସାରଙ୍କ ସମ୍ପର୍କ ରଖିଲା, ଜୋରେ କହିଲା ରଖିବା ପାଇଁ, କହିଲା ମୁଁ ତତେ ବାହା ହେବି, ମୋ ସାଙ୍ଗେ କୋର୍ଟ ମ୍ୟାରେଜ୍ ବି କରିଛି। କଲା ଭିତରେ ଗୋଟେ 4 ମାସର ପିଲା ରଖିଲା, ରଖିଲା ପରେ ଜାଣିଲା ଯେ ପିଲା ରଖିଲା ତାଙ୍କ ଘରେ ହେଉଠୁ ଜାଣିଲା ଯେ ଆମେ ରଖିଦେବୁନୁ, ସେଇଠୁ ବାହାରକୁ ମୋତେ ନେଇଗଲା। ତାଙ୍କ ଘର ଲୋକ ଜାଣିକି ଯାଇ ସେଠି ଝାମିଲା କଲେ। କେଉଁ ଜାଗାରେ ରଖିଲା ତୁମକୁ? ବିଶୁଆଳି ଗାଁରେ, ତାରାଦେଇ ବିଶୁଆଳି। ତାପରେ ଗୋଟେ ରଖିଲା, ସେଠୁ ତାଙ୍କ ଘର ଲୋକ ଯାଇ ଖୋଜିକିରି ସେଠି ଝାମିଲା କଲେ। ଝାମିଲା କଲେ ମୋତେ ବ୍ରିଜ୍ ପାଖରୁ ପେଲିଦେଲେ, ସେ ପୁଅକୁ ନେଇକି ପଳେଇ ଆସିଲେ। କେଉଁମାନେ ପେଲିଲେ? ତାଙ୍କ ଭାଇମାନେ ଆଉ ଅଜଣା ଲୋକମାନେ। କେଉଁଦିନ ପେଲିଲେ? କେଉଁଦିନ ପେଲିଲେ? ଏଇ ଗତ ରବିବାର ଦିନ। କେତେ ରାତିରେ? 9:30। ତମେ କେମିତି ଆସିଲ ସେଠୁ? ସେଠୁ ଚାଲି ଚାଲିକି ଆସିଲି, ଥାନାରେ ଆସିଲି, ଏଫଆଇଆର୍ ଦେଲି, ଥାନାବାଲା କିଛି ରିଆକ୍ସନ୍ ନେଉନାହାନ୍ତି। କେଉଁ ଥାନାରେ ଏଫଆଇଆର୍ ଦେଇଛନ୍ତି? ଶିଳପୁର ମାର୍ଶାଘାଇ ଥାନା। କାହାକୁ ଦେଲ ଏଫଆଇଆର୍? ଥାନା ଅଧିକାରୀ। କ'ଣ କହିଲେ ତମକୁ? ସେ କହିଲେ ଆମେ ନ ବୁଝିବୁ, ତମେ ତମେ ଯାଅ ତମ ବାଟରେ, ଆଉ ବୁଝିଲୁନି କିଛି। କ'ଣ ଆଶା ରଖୁଛନ୍ତି କ'ଣ ଆପଣ? ଆଶା ରଖୁଛି ମୋ ଜୀବନ ନଷ୍ଟ କରୁଛି ମାନେ ନବ। କ'ଣ ନେବା ଚାହୁଁଛନ୍ତି? ନବ ନହେଲେ ମରିବି ଆଉ କ'ଣ କରିବି। ଖସେଇ ଦେଇକି ଏବେ 3 ମାସ ହେଲା ଆମେ ଛାଡ଼ିଦେଇଛି। ମୁଁ ଆତ୍ମହତ୍ୟା କରି ମୋ ଯେଉଁ ପାରାଦୀପ ମାଧ୍ୟମ ବସିଥିଲା, ଏବେ ମୁଁ କ'ଣ କରିବି? କେଉଁଟା ଥାନା ବାଲା ବୁଝୁନାହାନ୍ତି, କିଛି କରୁନାହାନ୍ତି। ମୁଁ ଏବେ ଗରିବ ଲୋକ କ'ଣ କରିବି?